ମୁଁ 2ଟି ଆଳୁ 3ଟି ପୋଟଳ 2ଟି ଛୁଇଁ 2ଟି ପିଆଜକୁ ଏମିତି କାଟି ନେଇ ତାକୁ କିଛି ସମୟ ସିଝେଇ ନେଲି। ଭଲ ଭାବରେ ସିଝିଗଲା ପରେ ତାକୁ ପାଣି ନିଗାଡ଼ି ଦେଇ ସେଥିରେ ମୁଁ କିଛି ରାଇସ୍ ଗୁଣ୍ଡ, ରାଶି, ଶୁଖିଲା ଲଙ୍କା ଗୁଣ୍ଡ ଏବଂ ଲୁଣ ଦେଇ ତାକୁ ମୁଁ ଭଲ ଭାବରେ ଗୋଳେଇ ଦେଇଛି। ଏବେ ତାକୁ ଆମେ ତାୱାରେ ତେଲ ଦେଇ ଫ୍ରାଏ କରିବା, ରୋଷ୍ଟ କରି ଭାଜିବା। ଦେଖନ୍ତୁ ଏବେ ମୁଁ କେମିତି ବନାଉଛି। ତାୱାରେ ଏବେ ତେଲ ନେଇଯାଇଛି, ତେଲ ଗରମ ହେଲା ପରେ ଆମେ ଭଜାକୁ ଭାଜିବା। ଏଇଭଳି ଭାବରେ ତାକୁ ତାୱାରେ ପକାଇ ନେବା, ଆବଶ୍ୟକ ହିସାବରେ ତେଲ ଦେଇ ତାକୁ ରୋଷ୍ଟ କରି ଭାଜିବା। ଯେତିକି ରୋଷ୍ଟ ହେବ ଭଜା ସେତିକି ଟେଷ୍ଟ ଲାଗିବ। ଏବେ ମୁଁ ଟିକେ ତେଲ ଆଡ୍ କରିବି। ଏବେ ସବୁ ପରିବା ଗୁଡ଼ିକୁ ମୁଁ ଭଲ ଭାବରେ ଓଲଟେଇ ନେଇ ଆଉ ଥରେ ତେଲ ଦେଇ ତାକୁ ମୁଁ ରୋଷ୍ଟ ହେବା ପର୍ଯ୍ୟନ୍ତ ତାକୁ ଭାଜି ନେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ମୋର ଭଜା ରେଡ଼ି ହୋଇଯାଇଛି, ଚାଲନ୍ତୁ ଏବେ ଖାଇନେବା। ଭଲ ଦେଖାଯାଉଛି, ଭଲ ଟେଷ୍ଟ ବି ମଧ୍ୟ ହୋଇଛି। ଥ୍ୟାଙ୍କ ୟୁ।